ଝଡ଼ ବର୍ଷା ଫଳରେ ଆମର ଏଇ ବାଟ ଘେରାଇ ଥିଲା, ଏଯାକ ସବୁ ପୁରାପୁରି ତଳେ ପଡ଼ିଯାଇଛି, ଏମିତି ହେଇଯାଇଛି। ଦେଖନ୍ତୁ ଏ ଦୃଶ୍ୟ, ଝଡ଼ ବାତ୍ୟାର ଦୃଶ୍ୟ। ସାରଙ୍ଗଡ଼ା ସାରଙ୍ଗଡ଼ା ଦେଖନ୍ତୁ, ଏଇଟା ଟିକେ ତଳକୁ ହେଇଛି, ଟିକେ ହେଇଛି, ଏଇଟା ପୁରା ତଳେ ପଡ଼ିଯାଇଛି। ଦେଖନ୍ତୁ ଦୃଶ୍ୟ, ବିଲରେ ପାଣି ଜମି ରହିଛି, ଦେଖ। ଏଇଟା ହେଉଛି ସଲାଗୁଡ଼ା ହାତୀଶାଳା ପର୍ବତ, ଦେଖନ୍ତୁ ଆଜ୍ଞା, ବର୍ଷା ପାଣି ସବୁ ଏତେ ହେଇଛି। ଦେଖନ୍ତୁ ସଲାଗୁଡ଼ାର ନ୍ୟୁଜ୍, ଆଜିର ଖବର। ଧାନ ବିଲରେ କ'ଣ ଅସୁବିଧା ହେଉଛି ଆଗାମୀ ଭିଡ଼ିଓରେ ଜଣାପଡ଼ିବ।